ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଚିଲିକାରେ ଲକ୍ଷାଧିକ ବିଦେଶାଗତ ପକ୍ଷୀ ସମେତ ସ୍ଥାନୀୟ ପକ୍ଷୀଙ୍କ ସମାଗମ ଦେଖିବାକୁ ମିଳିଛି। ଚଳିତ ଜାନୁଆରୀ 18ରେ ପକ୍ଷୀ ଗଣନା ଏବଂ 20ରେ ଡଲଫିନ୍ ଗଣନାକୁ ନେଇ ଗୁରୁବାର ଦିନ ଚନ୍ଦ୍ରାପୁଟସ୍ଥିତ ଆର୍ଦ୍ରଭୂମି ଅନୁସନ୍ଧାନ ଏବଂ ତାଲିମ କେନ୍ଦ୍ର ସିଡିଏ ସଭାଗୃହଠାରେ ପ୍ରେସ୍ ବିବୃତ୍ତିରେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, ଯାହାକି ଚିଲିକା, ରମ୍ଭା, ସାତପଡ଼ା, ବାଲୁଗାଁ ଏବଂ ଟାଙ୍ଗି ପାଞ୍ଚଟି ରେଞ୍ଜରେ ମୋଟ 21ଟି ଟିମ୍ ଗଣନା କାର୍ଯ୍ୟରେ ସମଗ୍ର ଚିଲିକାରେ ନିୟୋଜିତ ହେବେ। ଜାନୁଆରୀ 18 ତାରିଖ ସକାଳ 6ଟାରୁ ଦିନ 12ଟା ମଧ୍ୟରେ ପକ୍ଷୀ ଗଣନା କାର୍ଯ୍ୟ ଶେଷ ହେବା ପାଇଁ ସ୍ଥିର କରାଯାଇଛି। ସନ୍ଧ୍ୟାରେ ପକ୍ଷୀମାନଙ୍କର ସମସ୍ତ ରିପୋର୍ଟ ତିଆରି କରି ମୋଟ ସଂଖ୍ୟାରେ ଫଳାଫଳ ଘୋଷଣା କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ ଡକାଇ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓ ଅମ୍ଳାନ ନାୟକ କହିଛନ୍ତି। ପକ୍ଷୀ ଗଣନା କାର୍ଯ୍ୟ ସମୟରେ ଚିଲିକାରେ ସମ୍ପୂର୍ଣ୍ଣ ଭାବରେ ଡଙ୍ଗା ଓ ଲଞ୍ଚ ଚଳାଚଳ ବନ୍ଦ ରହିବ। ସେନ୍ସସ୍ ବିଭିନ୍ନ ସମୟରେ ସେନ୍ସସ୍ ପୂର୍ବରୁ ପ୍ରି ସେନ୍ସସ୍ ଏକ୍ସରସାଇଜ କରାଯାଏ। ତ ପ୍ରି ସେନ୍ସସ୍ ଏକ୍ସରସାଇଜ ମଧ୍ୟ ସରିଛି ଆଉ ପକ୍ଷୀ ବହୁ ସଂଖ୍ୟାରେ ଆସିଛନ୍ତି। ଆଉ ଡେଫିନେଟଲି ସେନ୍ସସ୍ ଏକ୍ସରସାଇଜ ପରେ ହିଁ ଜଣାପଡ଼ିବ ଯେ ଆକ୍ଚୁଆଲ ନମ୍ବର୍ସ କେତେ ହେବ ବୋଲି। କାହାକୁ କାହାକୁ ନେଇକି ସେନ୍ସସ୍ କରାଯାଉଛି? ମେନ୍ କିଏ ରହୁଛନ୍ତି, ଯେଉଁମାନେ ବିଶେଷଜ୍ଞ ରହୁଛନ୍ତି? ଆମର ପିସିସି ୱାଇଲ୍ଡ ଲାଇଫ୍ ଅଫିସରୁ ବିଶେଷଜ୍ଞମାନେ ଆସିବେ। ପିସିସି ୱାଇଲ୍ଡ ଲାଇଫ୍ ଅଫିସ ଛାଡ଼ି ମଧ୍ୟ ଅନ୍ୟ ୱାଇଲ୍ଡ ଲାଇଫ୍ ରିଲେଟେଡ୍ ଅର୍ଗାନାଇଜେସନ୍, ଯେଉଁମାନେ ୱାଇଲ୍ଡ ଲାଇଫ୍ ଉପରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ପାର୍ଟିସିପେଟ୍ କରାଯାଉଛି। ବହୁତ ସିନିୟର ଲୋକ ସେମାନେ, ବହୁତ ୱାଇଲ୍ଡ ଲାଇଫ୍ ଉପରେ ତାଙ୍କର ଆଧିପତ୍ୟ ଅଛି। ସେମାନେ ୱାଇଲ୍ଡ ଲାଇଫ୍ ଉପରେ କାମ କରିଛନ୍ତି ଆଉ ୱାଇଲ୍ଡ ଲାଇଫ୍ ଉପରେ ବହୁତ କିଛି ଜାଣନ୍ତି। ତା ସହିତ institute such as Wildlife Institute of India, ଆପଣଙ୍କର wild life trust of India, ଆପଣଙ୍କର ଅନ୍ୟ ମେନ୍ ରହିଲେ ଆପଣ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ମେମ୍ବର୍ସ ମାନେ ଆସିକି ମଧ୍ୟ ଆମକୁ ଏଇ ସେନ୍ସସ୍ ପ୍ରୋଗ୍ରାମରେ ହେଲ୍ପ କରିଛନ୍ତି, କରୁଛନ୍ତି ଆଉ କରିବେ ମଧ୍ୟ। ତେଣୁ ସମସ୍ତଙ୍କୁ ଡକାଯାଇଛି। ସେମାନେ ଆସିକି ଏଇ ସେନ୍ସସ୍ ଏକ୍ସରସାଇଜରେ ବିଭିନ୍ନ ଟିମ୍ ସହିତ ଗତି କରିବେ ଆଉ ତାଙ୍କ ପାଖରେ ଯେଉଁ ଟେକ୍ନିକାଲ ଏକ୍ସପର୍ଟାଇଜ୍ ଅଛି, ତାକୁ ଆମେ ୟୁଜ୍ କରିବୁ ଫର୍ ହ୍ୟାଣ୍ଡଲିଂ ଦି ସେନ୍ସସ୍। ସେ ଯେତେବେଳେ ସେନ୍ସସ୍ କରାଯିବ, ସେତେବେଳେ କିଛି ପ୍ରତିବନ୍ଧକ ଅଛି କି ଡଙ୍ଗା ଚଳାଚଳ, ପର୍ଯ୍ୟଟକ? ତେଣୁ ଆମର ଯେଉଁ ସେନ୍ସସ୍ ଏକ୍ସରସାଇଜ ରହୁଛି, ଡଙ୍ଗା ଚଳାଚଳ ଉପରେ ଡେଫିନେଟଲି କିଛି କଟକଣା ରହିବ। ଡଲଫିନ୍ ଆଉ ବାର୍ଡ ସେନ୍ସସ୍ ଦୁଇଟାକ ପାଇଁ ଆମେ ଡଲଫିନ୍ ଆଉ ବାର୍ଡ ସେନ୍ସସ୍ ବେଳେ ଡଙ୍ଗା ବା ଟୁରିଷ୍ଟ ବୋଟ୍ ପ୍ଲାଇ ନ କରିବା ପାଇଁ ଯେତେବେଳେ ସକାଳେ ସେନ୍ସସ୍ ଆରମ୍ଭ ହେବ, ଆମେ ବିଭିନ୍ନ ବୋଟ୍ ଆସୋସିଏସନ୍ ଗୁଡ଼ିକ ଯେଉଁମାନେ ଅଛନ୍ତି ସବୁ ଜାଗାରେ, ସେଇ ଜାଗାର ଡଲଫିନ୍, ସେଇ ଜାଗାର ବୋଟ୍ ଆସୋସିଏସନ୍ ମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଡଙ୍ଗାର ଚଳାଚଳ ଟିକେ ବନ୍ଦ ରଖିବେ। ଡଲଫିନ୍ କେବେ ହେବ ସେନ୍ସସ୍? ଡଲଫିନ୍ ସେନ୍ସସ୍ ଆମର 19ଥରେ ଅଛି ପ୍ରିପାରେଟରୀ ବା ଯେଉଁଟା ଟ୍ରେନିଂ ପ୍ରୋଗ୍ରାମ। ଟ୍ରେନିଂ ପ୍ରୋଗ୍ରାମ ପରେ 20 ତାରିଖ ଦିନ ସେମିତି ଯେମିତି ବର୍ଡ ସେନ୍ସସ୍ ହେଉଛି, ସେମିତି ଟିମ୍ ଗଠନ କରାଯାଇଛି। ବିଭିନ୍ନ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟସ୍, ପିସି ୱାଇଲ୍ଡ ଲାଇଫ୍ର ହେଡ଼କ୍ୱାର୍ଟର୍ସରୁ ଆସିଥିବା ଷ୍ଟାଫ୍ ଆଉ ଆମ ଷ୍ଟାଫ୍, ସିଡିଏର ଷ୍ଟାଫ୍, ସମସ୍ତଙ୍କୁ ନେଇକି ଟିମ୍ ଗଠନ କରାଯାଇଛି। ସେମାନେ ଡଲଫିନ୍ ସେନ୍ସସ୍ର ଯେଉଁ 18ଟି ରୁଟ୍ ଅଛି, ତା ଦେହରେ ସେମାନେ ଗତି କରିବେ ଆଉ ଡଲଫିନ୍ର ସେନ୍ସସ୍ ତାଙ୍କୁ ନେଇ କରାଯିବ ଅନ୍ 20, 20 ତାରିଖ ଦିନ। ତାପରେ ମଧ୍ୟ ଏଇ ଏକ୍ସରସାଇଜକୁ ରିପିଟ୍ କରାଯିବ ଅନ୍ 21st ଆଉ 22nd। କାହିଁକି ନା 21 ତାରିଖ ଆଉ 22 ତାରିଖରେ ଆମ ନିଜ ଷ୍ଟାଫ୍ ଯଦି ଭିତରକୁ ଯାଇ କେଉଁ କେଉଁ ଜାଗାରେ ଡଲଫିନ୍ ଦେଖାଯାଇନଥିବେ, ଯେଉଁଠିକି ଆକ୍ଚୁଆଲି ଦେଖାଯିବା ଉଚିତ, ସେ ଜାଗା ଗୁଡ଼ିକ ନିଶ୍ଚିତ ଭାବରେ ଆଉ ଥରେ କଭର କରିବେ ଆଉ ହୋଲିଷ୍ଟିକ୍ ରିପୋର୍ଟ 22 ତାରିଖ ପରେ ହିଁ ପ୍ରିପେୟାର କରାଯିବ। ସେ ଜାଗା ଗୁଡ଼ିକରେ ଆମର ସେଇ ରୁଟ୍ରେ ଲୋକ ଯିବେ ଆଉ ରୁଟ୍ରୁ ଡାଟା ଆସି ସାରିଲା ପରେ ଫାଇନାଲି କମ୍ପାଇଲ୍ ହେଇକି ଦିଆଯିବ ଆମର ଫାଇନାଲ ଫିଗର। ଚିଲିକାରୁ ଦେବପ୍ରସାଦ ରଥଙ୍କ ରିପୋର୍ଟ, ଦୃଷ୍ଟିକୋଣ।